ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ସଖା, ତମେ ଯୋଉ ମଣିଷକୁ ଭଲ ପାଅ, ତା ସହିତ ତମେ କ'ଣ କର? ତ ଶ୍ରୀକୃଷ୍ଣ ଟିକେ ହସିଲେ ଆଉ ଉତ୍ତର ଦେଲେ, କରୋମି ବନ୍ଧୁ ବିଚ୍ଛେଦମ। ତା ମାନେ ହେଉଛି, ପ୍ରଥମେ ସେ ମଣିଷଠୁ ତା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ ଦୂରକୁ ନେଇଯାଏ। ତ ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତମେ ଭଲ ପାଅ ନା ତମେ ତାକୁ ଘୃଣା କର? ଯାହାକୁ ତମେ ଭଲ ପାଅ, ତାକୁ ସମସ୍ତଙ୍କଠୁ ଦୂରକୁ କେମିତି ନେଇଯାଅ? ତ ଶ୍ରୀକୃଷ୍ଣ କହିଲେ କି ମୁଁ ସେଇ ମଣିଷକୁ ଭଲ ପାଏ, ଯୋଉ ମଣିଷ ହୃଦୟରୁ କୋମଳ ହେଇଥାଏ ଆଉ ହୃଦୟରୁ ନିର୍ମଳ ହେଇଥାଏ। ଆଉ ଯୋଉ ମଣିଷର ହୃଦୟ କୋମଳ ଆଉ ନିର୍ମଳ ହେଇଥାଏ, ସେ ମଣିଷ ସହିତ ଲୋକମାନେ କିଛି ଫାଇଦା ଉଠେଇବା ପାଇଁ ହିଁ ତା ସହିତ ବନ୍ଧୁତା ସ୍ଥାପନ କରନ୍ତି। ସେଥିପାଇଁ ମୁଁ ପ୍ରଥମେ ବନ୍ଧୁମାନଙ୍କୁ ତାଠୁ ଦୂରକୁ ନେଇଯାଏ। ଅର୍ଜୁନ ପଚାରିଲେ, ତାପରେ କ'ଣ ହୁଏ? ସେତେବେଳେ ଶ୍ରୀକୃଷ୍ଣ କହିଲେ କି ଯେତେବେଳେ ସେ ମଣିଷଟା ସମସ୍ତଙ୍କଠୁ ଅଲଗା ହେଇଯାଏ, ଏକୁଟିଆ ହେଇଯାଏ, ସେତେବେଳେ ସେ ମୋ ପାଖକୁ ଆସେ ଆଉ ଦୁଇ ହାତ ଟେକିକିରି ଗୋଟାଏ ଜିନିଷ କହେ, ଭଗବାନ, ମୋ ଜୀବନରେ ଆଉ କେହି ନାହାନ୍ତି, ବାସ୍ ତମେ ହିଁ ମୋର ସବୁ କିଛି। ଆଉ ସେତେବେଳେ ମୁଁ ତା ଜୀବନ ରଥର ଡୋରିକି ହାତରେ ଧରିକି ତାକୁ ସବୁ ଯୁଦ୍ଧରେ ଜିତାଏ, ଯେମିତିକି ମୁଁ ତମକୁ ଜିତେଇଲି। ଜୟ ଜଗନ୍ନାଥ।